ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। 13-3-2026 କୋରାପୁଟ ଜିଲ୍ଲାରେ ଏଲ୍ପିଜି, ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଅଚଳାବସ୍ଥା ନେଇ ବିଜେପି ସରକାରଙ୍କ ବିରୋଧରେ ଜିଲ୍ଲା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ। କୋରାପୁଟ ଜିଲ୍ଲା ମହକୁମାର ଡକ୍ଟର ଭୀମରାଓ ଆମ୍ବେଦକର ପାର୍କ ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱକଡ଼ରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରୂପକ ତୁର୍କଙ୍କ ନେତୃତ୍ୱରେ ଏଲ୍ପିଜି, ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଅଚଳାବସ୍ଥା ଉପରେ ସରକାର ବିରୋଧରେ କୋରାପୁଟ ଜିଲ୍ଲା କଂଗ୍ରେସ ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିଛି। ଉକ୍ତ ବିକ୍ଷୋଭ ପ୍ରଦର୍ଶନୀରେ କଂଗ୍ରେସର ବରିଷ୍ଠ କର୍ମୀ ଶ୍ରୀ ଭଗବାନ ବାହିନୀପତି, ମ୍ୟୁନିସିପାଲିଟିର କଂଗ୍ରେସ ସଭାପତି ଶ୍ରୀ ଜୟନ୍ତ କଚିମ, କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ କୃଷ୍ଣ କୁଲଦୀପ, କୋରାପୁଟ କଂଗ୍ରେସ ମହିଳା ନେତ୍ରୀ ଶ୍ରୀମତୀ ସୁଶୀଳା ହିଆଲ ଓ ବିଭିନ୍ନ ସ୍ଥାନରୁ ଆସିଥିବା ଜିଲ୍ଲା ପରିଷଦ ଓ ସମିତି ସଭ୍ୟ, ବହୁ କଂଗ୍ରେସ ନେତା କର୍ମୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ରୂପକ ତୁର୍କଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାପାଳଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚଳିବ ନାହିଁ, ଚଳିବ ନାହିଁ। କରିଥିବେ, ପେଟ୍ରୋଲ ଟ୍ୟାଙ୍କରେ ଲୋକଙ୍କର ଶହ ଶହ ଲୋକଙ୍କର ଲମ୍ବା ଲାଇନ୍, ଗ୍ୟାସ୍ ଦୋକାନରେ ଲୋକଙ୍କର ଲମ୍ବା ଲାଇନ୍। ସରକାର କିଛି ଦିନ ପୂର୍ବରୁ 60 ଟଙ୍କା ହଠାତ୍ ଗ୍ୟାସ୍ ବୃଦ୍ଧି କରିଥିଲା। ଆଜି ଲୋକଙ୍କୁ ଗ୍ୟାସ୍ ମିଳୁନାହିଁ। ଏହି ପରିସ୍ଥିତି ସମୟରେ ଦେଶରେ ମନ୍ତ୍ରୀ କହିଥିଲେ, ଅଧିକାରୀ କହିଥିଲେ, ଆମ ଦେଶରେ ଗ୍ୟାସ୍ ଏବଂ ପେଟ୍ରୋଲର ଅଭାବୀକରଣ ହେବାର ନାହିଁ, ଯେହେତୁ ଯେତିକି ଆବଶ୍ୟକ ଅଛି ସେତିକି ପରିମାଣରେ ଆମ ପାଖରେ ମହଜୁଦ ଅଛି।